ଅବସରରେ ବିଜୁ ଜନତା ଦଳ ତଥା ନନ୍ଦିନୀ ଦେବୀ ପୂର୍ବତନ ବିଧାୟକ ତରଫରୁ ସାନେଖଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଓ ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଘରୋଇ ରାସ୍ତାକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ମରଣାତ୍ମକ ଆକ୍ରମଣ, ଆକ୍ରମଣକାରୀ ଦୁଇ ଜଣ ଥାନାରେ ଅଟକ। ରାସ୍ତା ବିବାଦକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ମରଣାତ୍ମକ ଆକ୍ରମଣ। ଆଜି ସନ୍ଧ୍ୟାରେ କୁଜଙ୍ଗ ଗୋପବନ୍ଧୁ ମାର୍କେଟ ନିକଟରେ ବ୍ୟବସାୟୀ ମହେଶ୍ୱର ମହାନ୍ତିଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ଭାଇ ରାସ୍ତା ବିବାଦକୁ ନେଇ ଏକ ଚାପଡ଼ ଯୋଗେ ଆକ୍ରମଣ କରିଥିଲେ, ଫଳରେ ଗୁରୁତର ଆହତ ମହେଶ୍ୱରଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶୁ ଚିକିତ୍ସା କରାଯିବା ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସାରା ମାର୍କେଟରେ ଆତଙ୍କ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।